ଜୟ ଜଗନ୍ନାଥ ସାଙ୍ଗମାନେ, ଶୀତଦିନ ଆସିଲାଣି ଏବଂ ଥଣ୍ଡା ବହୁତ ହିଁ ଲାଗିଲାଣି। ଏହି ଥଣ୍ଡାରେ ଟିକେ ଗରମ ଗରମ ସୁପ୍ ପାଟିରେ ଲାଗିଲେ ମଜା ହିଁ ଅଲଗା ଥାଏ। ଆଜି ଆମେ ବନେଇବା ଚିକେନ୍ ସୁପ୍, ସେ ପୁଣି ଖୁବ୍ କମ୍ ସମୟରେ। ସୁପ୍ ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ହେଲା କିଛି ଦେଶୀ ପିଆଜ, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିଛି, 4ଟି ଲବଙ୍ଗ, 10ରୁ 12ଟି ଗୋଲମରିଚ, କିଛି କର୍ନ, କିଛି ଗାଜରକୁ ଏମିତି କାଟିଛି, 6ରୁ 7ଟି ଅଦା ଖଣ୍ଡ, କିଛି ରସୁଣ ଖଣ୍ଡ ଏବଂ 2 ପିସ୍ ତେଜପତ୍ର ନେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ, ଯାହାଦ୍ୱାରା ସୁପ୍ର ଷ୍ଟକ୍ ବହୁତ ହି ଟେଷ୍ଟି ହେବ। ଚିକେନ୍ 250 ଗ୍ରାମକୁ ଭିନେଗାର ପକାଇ ତାକୁ ଭଲ ଭାବରେ ଧୋଇ ନେଇଛି। 5ରୁ 6 କପ୍ ସୁପ୍ ପାଇଁ ଚିକେନ୍ ନେଇଛି। ଗୋଟେ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ ନେଇଛି। ଟିକେ ଗରମ ହେଲେ ସେଥିରେ ରଖାଯାଇଥିବା ଲବଙ୍ଗ, ତେଜପତ୍ର ଓ ଗୋଲମରିଚ ପକାଇ ଟିକେ ଫ୍ରାଏ କରିବା ଏବଂ ସେଥିରେ ଅଦା, ରସୁଣ ଓ ଲଙ୍କାକୁ ଆଡ଼୍ କରି ତାକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା। ତାପରେ ରଖାଯାଇଥିବା ପରିବା ଗୁଡ଼ିକ ଆଡ଼୍ କରିବା ଏବଂ ଏହାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ତାପରେ ରଖାଯାଇଥିବା ଚିକେନ୍କୁ ଆଡ଼୍ କରି 5ରୁ 10 ମିନିଟ୍ ଯାଏଁ ଫ୍ରାଏ କରିବା, ଯେତେ ଯାଏଁ ଚିକେନ୍ର କଲର୍ ଟିକେ ବ୍ରାଉନ୍ ନ ଆସିଛି, ନହେଲେ ଚିକେନ୍ର ଆଇଁଷିଆ ବାସ୍ନା ଯିବନି। ଏଠି ଚିକେନ୍ ଟିକେ ଟିକେ ବ୍ରାଉନ୍ ହେଲାଣି, ଆପଣମାନେ ଦେଖିପାରୁଥିବେ। ଏଠି 1 ଲିଟର ପାଖାପାଖି ପାଣି ମିଶାଇଛି ଏବଂ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା ଓ ତାକୁ ଘୋଡ଼ାଇ 15 ମିନିଟ୍ ପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଫୁଟେଇବା। ଆପଣ ପ୍ରେସର୍ କୁକର୍ ବି ୟୁଜ୍ କରିପାରିବେ। ପ୍ରେସରରେ 4ରୁ 5ଟା ସିଟି ମାରିବାକୁ ଛାଡ଼ିଦେବେ। 15 ମିନିଟ୍ ପରେ କଢ଼େଇ ଉପରେ ଭାସୁଥିବା ତେଲ ଫେଣ ଗୁଡ଼ିକ ଏମିତି ବାହାର କରିଦେବା, ନହେଲେ ସୁପ୍ର ଟେଷ୍ଟ କମିଯାଏ। ଏଠି ଆମର ଷ୍ଟକ୍ ହୋଇଗଲାଣି। ଗୋଟେ ଛଣା ସାହାଯ୍ୟରେ ଷ୍ଟକ୍କୁ ଗୋଟେ ବାଉଲକୁ ନେଇଯାଇଛି। ବାକି ଅବଶିଷ୍ଟର ଚିକେନ୍କୁ ବାହାର କରିନେବା ଏବଂ ତାକୁ ଏମିତି ସାଇଜ୍ରେ ଛୋଟ ଛୋଟ କରିନେବା। ଗୋଟେ ଛୋଟ ବାଉଲରେ 2 ଚାମଚ କର୍ଣ୍ଣଫ୍ଲାୱାର ନେବା, ସେଥିରେ କିଛି ପାଣି ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେବା। ଏହା ସୁପ୍କୁ ଭଲ ଥିକନେସ୍ କରିବ। ସେମିତି ଗୋଟେ ବାଉଲରେ ଗୋଟେ ଅଣ୍ଡାକୁ ଭାଙ୍ଗି ତାକୁ ମିକ୍ସ କରି ଏମିତି ରଖିଦେବା। ଯଦି ଆପଣ ଅଣ୍ଡା ଖାଆନ୍ତିନି, ଏଇଟାକୁ ସ୍କିପ୍ କରିପାରିବେ। ଚାଲନ୍ତୁ ଫାଇନାଲ୍ ପ୍ରୋସେସ୍ଟି ଆରମ୍ଭ କରିବା। କଢ଼େଇରେ ରଖାଯାଇଥିବା ଷ୍ଟକ୍କୁ ନେବା ଏବଂ ଫୁଟିଲା ମାତ୍ରେ ସେଥିରେ ତେଲ ଫେଣ ବାହାର କରିନେବା ଓ ସେଥିରେ ରଖାଯାଇଥିବା ଚିକେନ୍କୁ ଆଡ଼୍ କରି ତାକୁ ମିକ୍ସ କରିଦେବା ଓ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋ ରଖିବା। ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା, ଟିକେ ରାଗ ଲାଗିବ। 1 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରିବା ଓ 1 ଚାମଚ ସୋୟା ସସ୍ ଆଡ଼୍ କରିବା। ସୁପ୍ର କଲର୍ ଦେଖିପାରୁଥିବେ, ଜବରଦସ୍ତ ଆସିଲାଣି। ସେଥିରେ ଆମେ ରଖାଯାଇଥିବା କର୍ଣ୍ଣଫ୍ଲାୱାର ପାଣିକୁ ଅଳ୍ପ ଅଳ୍ପ କରି ମିଶାଇବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। 1 ଚାମଚ ଏମିତି ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମର ସୁପ୍ର ଭଲ ଥିକନେସ୍ ଆସିଲାଣି। ଏବେ ସେଥିରେ ଅଣ୍ଡା ମିକ୍ସକୁ ପକାଇବା। ମନେ ରଖିବେ, ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରହିବ। ବେଶୀ ଲେଟ୍ କରିବେନି, ନହେଲେ ଅଣ୍ଡା ପିସେସ୍ ବଡ଼ ହୋଇଯିବ। ତାପରେ ଗୋଟେ ଛୋଟ ଚାମଚ ଗରମ ମସଲା, ଆଉ କିଛି କଟା ଧନିଆ ପତ୍ର ଓ ଆଉ ଟିକେ ଲେମ୍ବୁ ଆଡ଼୍ କରିବେ। ସୁପ୍ର ଟେଷ୍ଟ ଜବରଦସ୍ତ ଲାଗିବ। ଏଠି ଆମର ଚିକେନ୍ ସୁପ୍ ପ୍ରସ୍ତୁତ ହୋଇଯାଇଛି। ଆଉ ରେସିପିଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏହି ଶୀତରେ ସୁପ୍ ଏନ୍ଜୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ନୂଆ ରେସିପିରେ। ଜୟ ଜଗନ୍ନାଥ।